ପୁଅ, ମୁଁ ଜନଗଣନା କରିବା ପାଇଁ ଆସିଥିଲି। ଗଣନା କର, ମନା କଲା କିଏ? ତମ ଘର କିଏ ବଡ ଲୋକ ଅଛି, ଟିକେ ଡାକିଦେଲ। ଯାହା ପଚାରିବ କଥା ପଚାର, ମୁଁ କହିଦେବି। ହଉ, କହିଲ, ତମ ଘର କିଏ କିଏ ଅଛନ୍ତି? ଆମ ଘରେ ବହୁତ ଲୋକ ଅଛନ୍ତି। ବାପା ବୋଉ ଅଛନ୍ତି? ନା, ନାହାନ୍ତି। ବାପା ବୋଉ ମରିବା କେତେ ବର୍ଷ ହେଲାଣି? ଆରେ, ବାଲେଶ୍ୱର ଯାଇଛନ୍ତି, ଘର ନାହାନ୍ତି। ଓହୋ, ଆରେ ପୁଅ, ଭୁଲ ହେଇଗଲା, ଭୁଲ ହେଇଗଲା। ଜେଜେବାପା ଅଛନ୍ତି? ନା, ନାହାନ୍ତି। ଓହୋ, ତାହେଲେ ବାଲେଶ୍ୱର ଯାଇଛନ୍ତି? ନା, ମରି ଯାଇଛନ୍ତି। ତମର କକା ଅଛନ୍ତି? ନା। ଆଉ ମରିଯାଇଛନ୍ତି? ଆରେ, ମାର୍କେଟ ଯାଇଛନ୍ତି, ଘରେ ନାହାନ୍ତି। ଠିକ ଅଛି। ଜେଜେମା ଅଛନ୍ତି? ନା। ସିଏ ବି ମାର୍କେଟ ଯାଇଛନ୍ତି? ନା, ସେ ମରି ଯାଇଛନ୍ତି। ତୋର କେହି ସାନ ଭାଇ କି ଭଉଣୀ ଅଛନ୍ତି? ନା। ବାପା ବୋଉ ସାଥିରେ ବାଲେଶ୍ୱର ଯାଇଛି? ନା। ଆଉ ଖେଳିବା ପାଇଁ ଯାଇଛି? ନା। ଆଉ? ଟ୍ୟୁସନ ଯାଇଛି, ଘରେ ନାହିଁ। ଆଉ ଘରେ କିଏ କିଏ ଅଛନ୍ତି? ବହୁତ ଲୋକ ଅଛନ୍ତି। ବଡ ବାପା ଅଛନ୍ତି? ନା। ଆଉ ମାର୍କେଟ ଯାଇଛନ୍ତି? ନା। ଆଉ ମନ୍ଦିର ଯାଇଛନ୍ତି? ନା। ଆଉ ମରି ଯାଇଛନ୍ତି? ଆରେ, ମୋର କେହି ବଡ ବାପା ନାହାନ୍ତି, ମୋ ବାପା ସବୁଠାରୁ ବଡ। ଆରେ ରୁ ରୁ ରୁ, ଆମର ଆହୁରି ଲୋକ ରହିଗଲେ।